Hi friend. Hello everyone. ଆଜି ଆମେ ସେୟାର କରିବା ପାଇଁ ଯାଉଛୁ ଆମର ଲଭ୍ ଷ୍ଟୋରି। କିଛି କଥା ଆପଣମାନଙ୍କ ସହିତ, କାହିଁକି କାହିଁକିନା ନା ଆରମ୍ଭରୁ ଆମେ ଏହା କେମିତି ହେଇଥିଲା। ଏବେ ମୁଁ ହଠାତ୍ ଟିକେ ଫୁଲି ବଡ଼ ବଡ଼ ହେଇଯାଇଛି ନା, ଆଗରୁ ବହୁତ ହ୍ୟାଣ୍ଡସମ୍ ଥିଲି। ହଁ। ତାପରେ କେମିତି ଯେଉଁଥିପାଇଁ ଫସିଲେ ମୁଁ 4 ବର୍ଷ ପରେ ହଁ କହିଲି। ତ ପ୍ରପୋଜଲ୍ 4 ବର୍ଷ ପରେ କହିଲେ, ସେଇଟା ତ ଆମେ ଭିଡ଼ିଓ ପୁରା କହିବୁ। ପ୍ରପୋଜ ଆଉ ନୁହେଁ, ଏତେ ବଡ଼ ପ୍ରପୋଜାଲ୍ ଥିଲା ତାଙ୍କର। ହଁ, ଏତେ ବଡ଼ ଷ୍ଟୋରି ଯେ ଆମେ ତାକୁ ଗୋଟିଏ ଭିଡ଼ିଓ କହିହେବନି, ପାର୍ଟ ବାଇ ପାର୍ଟ କରି କରି କହିବାକୁ ପଡ଼ିବ। ଆପଣ ନିଶ୍ଚିତ ଦେଖିବେ ଆଉ ଆଉ ଯଦି ଏନ୍ଜୟ କରିବେ। ଯଦି ମାନେ ଭଲ ବଜେଟ୍ର ଫିଲ୍ମ ବି ବନେଇ ପାରିବେ, ନିଶ୍ଚିତ ଆମ ଲଭ୍ ଷ୍ଟୋରି ଉପରେ ଫିଲ୍ମ ପ୍ରଡ୍ୟୁସର ହେଇପାରିବ। ମାନେ ଆସିପାରିବେ ଚାହିଁଲେ। ବହୁତ ବଡ଼ ଲଭ୍ ଷ୍ଟୋରି। 2014ରୁ, 14 13। 13, ସରି, 13। 13 ମୁଁ ପ୍ରପୋଜାଲ୍ ଦେଇଥିଲି, 2017ରେ ଯାଇକି ସକ୍ସେସ୍ ହେଇଥିଲା। ତା ଭିତରେ ମୁଁ ଅଲଗା ଝିଅକୁ ଲାଇନ୍ ଦୁଇ ମାରିଥିଲି। ହଜାର ଚବିଶରେ ବାହାଘର ହେଲା, ଆଉ ସେଇଟା ବି ମୁଁ ଜାଣେ। ଏଟା ସେମ୍ କ୍ଲାସମେଟ୍ ଥିଲୁ ନା। ଆମର ଗୋଟିଏ ବ୍ୟାଚ୍। ଗୋଟେ ବ୍ୟାଚ୍, ସେମ୍ ବି, ସେମ୍ ଏଜ୍ର ବି, ଆଉ ଟିକେ ଖାଲି ହାଇଟ୍ ଟିକେ ଏପଟ ସେପଟ। ଝିଅମାନେ ନର୍ମାଲି ହାଇଟ୍ ଟିକେ କମ୍ ଥାନ୍ତି ନର୍ମାଲି ପୁଅମାନଙ୍କ। କମ୍ ମାନେ ବହୁତ କମ୍। ହେ ଭଗବାନ, ଏଇ ସାଇଡ଼୍ରେ ଗୋଟେ ଫଟୋ ଦେବି, ଆପଣମାନେ ଦେଖିବେ। ଏଇ ଫଟୋ ଅଲରେଡ଼ି ଦେଖା ହେଉଛି ତ ଏଇ। ଦେଖନ୍ତୁ ମୁଁ କେତେ ହାଇଟ୍ କମ୍ ତାଙ୍କଠୁ। ଲଭ୍ ମ୍ୟାରେଜ୍ କେବେ ହେବ, କେବେ ହେବ, କେବେ ହେବ, 2019ରେ ହେବ ବୋଲି 2024ରେ ହେଲା, 3 March 2024। Love marriage, life is garage. ଆମେ ଏଠୁ 6ଟା ପ୍ରସ୍ତୁତ ହେଇକି ଗଲି, ସେଠି 9ଟାରେ ପହଞ୍ଚିଲି। 9ଟା 10ରେ ମୋ ଶାଳୀ ଆସି ମିଠା ଖୋଇକି ପଣା ପିଇଲେ। 10ଟା, 10ଟା 10:30 ଘର ପାଖରେ ପହଞ୍ଚୁ। ତାପରେ ତ ବାହାଘର। ଆଉ ମୋତେ ଯେଉଁ ନିଦ, ପ୍ରବଳ ନିଦ, ଖାଲି ଦୌଡ଼ ଇଏ ଖାଲି ଏମିତି ଏମିତି ଖାଲି ବସିଥାନ୍ତି। ଯିଏ ବ୍ରାହ୍ମଣ ବାହାଘର ଖାଲି ସେ ଜାଣିବ। କହୁଥାନ୍ତି, ଯାଇକି ଶୋଇପଡ଼ିବ, ଏବେ ଫୁଲ ପକେଇଦେ, ଯାଇକି ଶୋଇପଡ଼ିବ। ଲଭ୍ ଷ୍ଟୋରି ପରେ କିଛି କହିବେ? ହଁ, ମୋ ପାଖରେ ଗୋଟେ ଅଲରେଡ଼ି ଅଛି। ନାଇଁ ନାଇଁ, ଆକ୍ଚୁଆଲି କ'ଣ ଅଛି ନା, ଯେତେବେଳେ ମୁଁ ଯେତେବେଳେ ଗୋଟେ ଆମର ଏଠି ଗୋଟେ ଅଛି, ଗୋଟେ କିଛି ଘର ଅଛି, ମୁଁ ଟ୍ୟୁସନ୍ କରୁଥିଲି ଛୁଆକୁ। କିଛି ଗୋଟେ ସ୍କର୍ଟ ପିନ୍ଧିକି ଚେଞ୍ଜ ପତଳା ହେଇଯାଇଥିବ, ଗଲେ ଯେତେବେଳେ ଫାଷ୍ଟ ଦେଖିଲି, ଏତେ ଗୋଟେ ଗୋରା ପୁରା ଏମିତି କଳା ଦେଖାଯାଉଛି କାଳି। ସେତେବେଳେ ସେ ମାଇଣ୍ଡରେ ରିଭର୍ସ କରି ମୋତେ ଦେଖିଲେ। ହଁ ଏମିତି ନା? କଳା ଦେଖାଯାଉଛି। ହଁ ନା? ହଁ। ଓ ରୋବୋଟ ତ ଆଉ। ତାପରେ କହିଲି, କିଏ ଗୋଟେ ଗୋରା ହେଇ ଝିଅଟେ ପତଳା ହେଇକି, କିଏ ସେ? ବୁଝିଲେ ବୁଝିଲେ, ମୋର ସାଙ୍ଗ ଥିଲେ, ତାଙ୍କର ପିଉସୀ ଝିଅ। ମାମୁଁ ଝିଅ ସରି। ଭଉଣୀ। ମାମୁଁ ଝିଅ, ମାମୁଁ ଝିଅ ଭଉଣୀ। ସେ ମୋ ପିଇସି ପୁଅ ମାନେ। ଆଙ୍କରି ଗାଁରେ ଏଇ ସାଇଡ଼ରେ ମୋ ପିଇସି ମାଙ୍କ ଘର। ସେ ପିଇସି ମାଙ୍କ ପୁଅ ଯେ ମୋଠୁ ସାନ, ସେ ଆଙ୍କ ସାଙ୍ଗ। ଆମେ ବହୁତ କଷ୍ଟ କରି ଷ୍ଟୋରିଟା କହୁଛି, ନିଶ୍ଚିତ ତାକୁ ସେୟାର କରିବ। ସେ ହେଲା ପରେ ତାପରେ ତାକୁ ସୁନ୍ଦର କଲେ ବାତରା ଇଏ ସିଏ। ଏଠି ମୁଁ ଏମ୍ ଲେଖିଛି, ଦେଖ, ଏଠି ଏମ୍ ଲେଖିଛି, ଏଠି ଏମ୍ ଲେଖିଛି, ଏଠି ଲେଖିଛି, ଏଠି ଆଉ ଗୋଟେ ବାତରା ଭଳିଆ ଥିଲି ମୁଁ। ବାତରା ବାତରା ବାତରା, ବାହା ହେବନି, ଘର ବହୁତ କଷ୍ଟ, ବାହା ଚାକିରି ବାକିରି ନଥିଲା। ନା, ସେତେବେଳେ ମୁଁ ମାନେ ପୁରା ପଢ଼ାରେ ମୋର ପୁରା ଫୋକସ୍ ଥିଲା, ସେଥିପାଇଁ ଏତେ ହଁ, ପାଠ ପୁରା ପଢ଼ିବା ମାନେ ପାଠ ପଢ଼ିବାରେ କଲେକ୍ଟର ଚାକିରି କରିଥିଲି, ବାହାଘର ପରେ ଛାଡ଼ିଲି। ହଁ, ଛାଡ଼ିଦେଲି, ସତ କଥା। ପାଠ ପଢ଼ାରେ ମୋର ଏତେ ଧ୍ୟାନ ଥିଲା ଯେ ସେଇ ଟାଇମ୍ରେ ମୋ ସାଙ୍ଗମାନେ ବି ଯଦି କାହାକୁ ଭଲ ପାଉଥିଲେ, ମୁଁ ତାଙ୍କ ସହିତ ରାଗରେ କଥା ହେଉନଥିଲି, ଏତେ ଚିଡ଼ୁଥିଲି ମୁଁ। ଏତେ ଚିଡୁଥିଲେ ଯେ କହିପାରିଲେ କହି ଚିଡୁଥିଲେ। ହେବନି, ବର୍ଣ୍ଣନା କରିହେବନି, ଆଲୋକପାତ କରିହେବନି। ହେଲେ ଗୋଟେ କଥା ଜାଣିଛ ନା ଭାଇ, ବାବୁସାନ ଗୋଟେ ଗୀତ କରି ଲେଖିଛି, ଦୁନିଆରେ କୋଉ ଝିଅ ନାହିଁ ପଟେଇ ଜାଣିଲେ ପଟିବନି। ନା ନା, ପ୍ରକୃତରେ ଆଜି ମୁଁ ପଟି ନଥାନ୍ତି ଯଦି ପ୍ରପୋଜ ମାରିଥାନ୍ତେ, ପଟେଇ ରୁହ, ଯଦି ପ୍ରପୋଜ ମାରିଥାନ୍ତେ ତ ମୁଁ ବିଲକୁଲ ବି ପଟି ନଥାନ୍ତି। ସେଇ ତ ପ୍ରପୋଜାଲ ସେଇଟା ଦେଇଥିଲେ ହଉଛି କଥା। ସେଥିଲାଗି ମୁଁ ମାନେ ଆମକୁ ଜଣା ପଟିଗଲି। ଅଛି କିଏ କୋଉ ଟାଇପ୍ରେ ପଟିବେ। କାହାକୁ ପ୍ରପୋଜ କରିବାକୁ ପଡ଼ିବ, କାହାର ପଇସା ଦରକାର, କାହାକୁ ଷ୍ଟାଇଲିଶ ଗାଡ଼ି ଦରକାର, କାହାକୁ ଇମୋସନାଲ୍ ଦରକାର, କାହାକୁ ପ୍ରପୋଜାଲ୍ ଦରକାର। ମୁଁ ଦେଖିଲି ଏ ଝିଅ ପୁରା ଶାନ୍ତ ଅଛନ୍ତି, କିନ୍ତୁ ପ୍ରପୋଜାଲ୍ ଷ୍ଟାଇଲ୍ରେ ପ୍ରପୋଜ କରିବାକୁ ପଡ଼ିବ। ସେଥିପାଇଁ କହିଲି, I "Will will you marry marry me?" I will marry you. Will you marry me? I am knowledge. କିନ୍ତୁ ନାହିଁ। ନାହିଁ, ବୁଦ୍ଧି ନାହିଁ ମୋର। ବୁଦ୍ଧି ନାହିଁ। ହୁଁ। ପ୍ରବଳ ବୁଦ୍ଧି, ଚୁଟି ଉପୁଡ଼ିବ ରହିବ। ଏତେ ବୁଝିବେ ଚୁଟି ପିଇବା। ଆଉ କିଛି ବୋଲ। ସେଇଠି ଆପଣମାନେ ଦେଖିପାରୁଥିବେ ଆଦିବାସୀ ହେୟାର ଅଏଲ୍ ଏଇଠି ଥୁଆ ହେଇଛି। କିନ୍ତୁ ଗୋଟେ କଥା, ଆମେ ଭାବିଲୁ ଲଭ୍ ମ୍ୟାରେଜ୍ କରିବା, ପଳେଇଥାନ୍ତୁ। ପୁଣି କହିଲୁ ଯଦି ପଳେଇବୁ, ସମାଜ ଆମକୁ ଆମେ ନୁହେଁ, ତମେ। ମୁଁ ତ ମନା କରିଥିଲି, ମୁଁ କେବେ ସମାଜ ତ ଯିବିନି। ଆମକୁ ଗ୍ରହଣ କରିବନି। ଆମେ ଘରେ କହିକି ରାଜି କରି ବାହା ହେବା। ଆମେ ଘରେ କହିବୁ, ରାଜି କଲୁ। ମୋର ଚାକିରି କଲି, ଯେଉଁଥିପାଇଁ ସାଲେରୀ ମୋର 3.5 ଲକ୍ଷ ଟଙ୍କା ଥିଲା। ଅଧିକ କହିଦେଲି? ନା, ମୁଁ ବିଶ୍ୱାସ କଲେ ହେଲା, ଭିଉଅର୍ସ ମାନେ ବିଶ୍ୱାସ କଲେ ହେଲା, ମୋର କଣ ଅଛି? 8,000 ଟଙ୍କା ଥିଲା, ତେଲ 2,000। ମିଛରେ କହିଲି ଶ୍ୱଶୁର ଘରେ 30-40 ହଜାର ପାଉଛି ବୋଲି କହି, ତାପରେ ଗଲି ବାହା ହେଲି। ଆଉ ଭଗବାନ ଭିଡ଼ିଓ ବି ମୋ ମାନେ ବାହାରେ ଦେଖିବେ, ତ ମିଛ କହି ବାହା ହେଇଛି। ନା ନା, ମିଛ କଥା, କଟ, ଏଇଟା କଟା ହବ। ନାଇଁ, ଏଇଟା ଏ ଭିଡ଼ିଓର ମୁଁ ଆଉ ଗୋଟେ ପରେ ଗୋଟେ ଭିଡ଼ିଓ କରିମୁ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କେମିତି ଦେଖା ହେଇଥିଲା, ଆମେ କେଉଁଠି ଦେଖା କରିଥିଲୁ, ଦେଖା କରିବା ପାଇଁ ମତଲବ କେଉଁ କେଉଁ ଜାଗା ଯାଇଛୁ। ଆପଣ କେବେ ବିଶ୍ୱାସ ବି କରିବେନି, ସେ ଭିଡ଼ିଓରେ କହିବୁ, ଆପଣ ଜାଣିବେ। ଆମେ ଲଭ୍ ଆମର 2013 ମୁଁ ପ୍ରପୋଜ୍ କରିଥିଲି, 2017 ସକ୍ସେସ୍ ହେଇଥିଲା। ତ ମୁଁ 17ରୁ ମାନେ 24ରେ ବାହାଘର, ମାନେ କେତେ ହେଲା? 4 3 7 ବର୍ଷ। 7 ବର୍ଷରେ ଆପଣ ଇମାଜିନ୍ କରିଥିବେ, କରିପାରିବେନି କି ଏମାନେ କେତେ ଥର ଦେଖା କରିଥିବେ। ବହୁତ ପିଲା ଅଛନ୍ତି ବର୍ଷକରେ ବୋଧେ 12 ବର୍ଷ, 25 ଥର ହେଲା। ଏଇ ଗାଁରୁ 7 ବୋଧେ ବର୍ଷରେ ବୋଧେ, 7 ବର୍ଷରେ ବୋଧେ ଆମ ଘର କେତେ ତିନି କିଲୋମିଟର ହବ? 30 କିଲୋମିଟର। 30 କିଲୋମିଟର। ଚାହିଁଲେ ବି ଜଣେ ମାସରେ ଥରେ ଦୁଇଥର ଦେଖା କରିପାରିବ, ଆମର ସେମିତି ନୁହେଁ। 7 ବର୍ଷ ଏମିତି ତିନି ତିନି ଏମିତି ପାଞ୍ଚ କିଛି ଚାରି ସମୟ ପାଞ୍ଚ ଆସିଥିଲା କି ଦେଢ଼ ସେ ବର୍ଷ ଯେତେ ଥର ବି ଆମେ ଦେଖା କରୁଛୁ, ଆମର ପ୍ରମାଣ ଅଛି। ଆମ ସବୁ ପ୍ରମାଣ ବି ଆର ଭିଡ଼ିଓରେ ପ୍ରମାଣ ବି ଦେଖେଇବି। କାରଣ ଯେତେ ଥର ଆମେ ଦେଖା କରୁଛୁ, ସେତେ ଥର ମ୍ୟାଚିଂ ଡ୍ରେସ୍ ପିନ୍ଧା ହେଇଛି ଆମର। ସେ ଡ୍ରେସ୍ ସବୁ ଅଛି। ଆମେ ଆର ନେକ୍ସଟ ଭିଡ଼ିଓରେ ମୁଁ ପ୍ରତି ଡ୍ରେସ୍ ଗୁଡ଼ା ସବୁ ରଖି, ସବୁ ବ୍ୟାଗ୍ ହେଇକି ରଖାଯିବ ଉପରେ ବ୍ୟାଗ୍ରେ, ମୁଁ ସବୁ ଆମର କାଢ଼ିକି ଦେଖେଇବି। ଏମିତି ସମୟ ଥିଲା କି ଗୋଟେ ଥର ଦେଢ଼ ବର୍ଷରେ ଆମେ ଥରେ ଦେଖା କରୁଛୁ ନା। ସେ ଡ୍ରେସ୍ ସବୁ ଅଛି। ମୁଁ ସବୁ ଡ୍ରେସ୍ ବି ଆପଣଙ୍କୁ ଦେଖିବି, ମ୍ୟାଚିଂ ମ୍ୟାଚିଂ ଡ୍ରେସ୍। ଆପଣ ତ ଯଦି ଅଲରେଡ଼ି ମୋର ଫଲୋ ମାନେ ଫଲୋ କରିଥିବେ ଇନଷ୍ଟାରେ ବା ୟୁଟ୍ୟୁବରେ ବି ଭିଡ଼ିଓ ଚଢ଼ାଇ ଦେଖିବେ, ସେଥିରେ ବହୁତ ଭିଡ଼ିଓରେ ଆମେ ମ୍ୟାଚିଂ ଡ୍ରେସ୍ ବି ପିନ୍ଧୁଛୁ। ମିନିମମ୍ ବୋଧେ ଯେଉଁ ସର୍ଟ ଭିଡ଼ିଓ ଯେଉଁ 7-8 ଥର ବା ଦେଖା କରୁଛୁ, 7-8 ଯାକ ମ୍ୟାଚିଂ ଡ୍ରେସ୍ ପିନ୍ଧା। ଗୋଟେ କିଙ୍ଗ କୁଇନ୍ ଥିଲା ଆମର। ଫାଷ୍ଟ ହେଉଛି ବା ରେଡ୍ କପଲ୍ ଚେକ୍ ଡ୍ରେସ୍ ଆମର ବହୁତ ରେଡ୍ ଥିଲା। ପ୍ରଥମ ମ୍ୟାଚିଂ ହେଉଛି ରେଡ୍ ଚେକ୍ ନା? ଯେତେବେଳେ ଆମେ ପ୍ଲାନିଂ କରି ଦେଖା କରୁ, ସେତେବେଳେ ମ୍ୟାଚିଂ। ନା, ପ୍ରଥମ ମ୍ୟାଚିଂ ରେଡ୍ ଚେକ୍ ଥିଲା ନା, ତାପରେ ଆସିଲା ଗ୍ରେ ଚେକ୍। ହୁଁ, ରେଡ୍ ଚେକ୍ ଏବେ ବି ମୋ ପାଖରେ ଅଛି। ତମର ଏଇଟା ଅଛି ପୋଛା ହେଇସାରିଲାଣି। ମୋର ସେଟା କୁର୍ତ୍ତୀଟା ଥିଲା, ଆଉ ସେଟା ଦୁଇ ହଜାର ଏବେ ଅଠରରେ ପିନ୍ଧିଥିଲି। ସେଟା ଅନୁଭବ ସେ dress ମନେ ପଡୁଛି। ଅନୁଭବ ପିନ୍ଧିଥିଲା ଶୁଆ ଆଉ ଶାଢ଼ୀ ନା କଣ, ଗୋଟେ ଶୁଆ ଗୋଟେ ଶାଢ଼ୀ ନା କଣ, ସେ ଚେକ୍ ଡ୍ରେସ୍ଟା ପିନ୍ଧିଥିଲି। ମନେ ମନେ ଅନୁଭବ, ହଉ ହେଲା ଆଉ। ଅନୁଭବ ଖୁସି ହୁଅନ୍ତୁ। ଅନୁଭବ ମୋ ଭଳିଆ ଦେଖାଯାଏ, ମୁଁ ଅନୁଭବ ଭଳିଆ ନୁହଁ। ମୁଁ ତ ସେଇଆ କହୁଛି। ଧନ୍ୟବାଦ, thank you. ଆପଣ ଭିଡ଼ିଓଟା ଆମେ ଯେଉଁ ବନେଇବୁ, ସବୁ ପ୍ରୁଫ୍ ସହିତ। ମୁଁ ତାଙ୍କୁ ଗିଫ୍ଟ ଦେଇଥିଲି ଲଭ୍ରେ, ମୁଁ ଯେଉଁ ଦାମିକିଆ ଗିଫ୍ଟ ଦେଇଥିଲି, ଦୁନିଆରେ କେହି ଦେଇନଥିବେ, ମୁଁ କହିବି ଏଇଟା କେହି ହେଲା twist। ଦେବେନି ବି। ଏଇଟା ଗୋଟେ ସବୁଠୁ ଟୁଇଷ୍ଟ ରହିଲା ଲାଷ୍ଟ, ମାନେ ନେକ୍ସଟ ଭିଡ଼ିଓରେ ଆପଣ ଅପେକ୍ଷା କରିଥାନ୍ତୁ, ଆଉ ସେଟା କ'ଣ ଦେଇଛି ଦେଖିବେ, ଆଉ ପ୍ରସିଦ୍ଧ ବେଦମ ହେଇଯିବ କ'ଣ ଦେଇଥିଲି। କେହି ବି କାହାକୁ ଦେଇନଥିବେ ଆଉ ବହୁତ କଷ୍ଟଲି। ଆଉ ତାପରେ ଗୋଟେ ଗୀତ ଅଛି, ସେ ଗୀତଟା ବି ମୁଁ ସେ ଭିଡ଼ିଓରେ କହିକି ଶୁଣିଦେବି। ପ୍ରେମରେ ସବୁଠୁ ଦାମିକା ଲାଞ୍ଚ ଗୋଟିଏ ମୁଦି ଆଉ ଷ୍ଟିକର କିଛି। ଆମ ଏଠି ଯାତ୍ରା ହୁଏ, ଯାତ୍ରାରେ କିଣି ନେଇଥିଲି, କେତେ କଷ୍ଟରେ କିଣି ନେଇଥିଲି। ଆଉ ସେମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେଉଁ ନିଅନ୍ତି ତାଙ୍କ ମାନେ ମିସେସ୍କୁ ଦିଅନ୍ତି, ସେ ଜାଣିଥିବେ। ଆଉ ଗୋଟେ ପ୍ୟାକେଟ୍ ମଟର ଆଣି ଘର ପାଖରେ ଯେଉଁ ଗୋଟେ ମଟର ପ୍ୟାକେଟ୍, 5 ଟଙ୍କା ମଟର ପ୍ୟାକେଟ୍, ଏଠୁ ନେଇକି 30 କିଲୋମିଟର ଯାଇକି ଘର ପାଖରେ ଦେଇକି ଆସିଲି, ମାନେ ପକେଇକି ଆସିଲି। କଣ ବଡ଼ କଥା। ଭିଡ଼ିଓଟା ନିଶ୍ଚୟ ଯଦି ଭଲ ଲାଗେ, ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ। ଆଉ ଲଭ୍ ଷ୍ଟୋରିଟା ମୁଁ ଆଗକୁ ଆହୁରି, ମାନେ ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ କେମିତି ହେଲା ବାହାଘର, କେମିତି କେତେ ଜଣ ଭାଙ୍ଗୁଥିଲେ, କିଏ କିଏ ଭାଙ୍ଗୁଥିଲେ, କିଏ ନେଗେଟିଭ୍ ରୋଲ୍ ଆ ଭିତରେ, ତାଙ୍କ ନାଁ ବି ସବୁ କହିବି। ଭିଲିଆନ, ଖଳନାୟକ, ଖଳନାୟିକା। Thank you, ଧନ୍ୟବାଦ।